ଦୁଇଥର ହାରିଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଅ ନାହିଁ। ଏନେଇ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ମହାରାଷ୍ଟ୍ର ପ୍ରଦେଶ କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦେବା ପରେ ଏବେ ପୁଣି ଜଗଦୀଶ ଟାଇଟଲରଙ୍କ ଘୋଷଣା ଚର୍ଚ୍ଚାକୁ ଆସିଛି। ଟାଇଟଲର ଫେବୃଆରୀ 9 ଓଡ଼ିଶା ଗସ୍ତ ଅବସରରେ କହିଥିଲେ ଯେ ଗୋଟିଏ ପରିବାରରୁ ଜଣକୁ ଟିକେଟ୍ ଦିଆଯିବ ଏବଂ ଦୁଇଥର ହାରିଥିବା ବ୍ୟକ୍ତିଙ୍କୁ ଟିକେଟ୍ ଦିଆଯିବ ନାହିଁ। ଟାଇଟଲରଙ୍କ ଘୋଷଣା ରାହୁଲଙ୍କ ନିଷ୍ପତ୍ତି ଆଧାରରେ ହୋଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କୋଷାଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳ ନିଜର ମତ ରଖିଛନ୍ତି। ପରିବାରରୁ ଗୋଟିଏ ଟିକେଟ୍ ସମ୍ପର୍କରେ ଚିରଞ୍ଜୀବ କହିଛନ୍ତି ଯେ ଯଦି ଦଳର ନେତା ଏ ନିଷ୍ପତ୍ତି ନିଅନ୍ତି ତେବେ ସମସ୍ତେ ଏହା ମାନିବାକୁ ବାଧ୍ୟ। ନିରଞ୍ଜନ କହିଛନ୍ତି ଯେ ପ୍ରଥମେ ପରିବାରର ସଂଜ୍ଞା ନିରୂପଣ କରାଯିବା ଉଚିତ। ଦୁଇଥର ହାରିଥିବା ପ୍ରାର୍ଥୀଙ୍କୁ ଟିକେଟ୍ ନ ମିଳିଲେ ଏବଂ ଗୋଟିଏ ପରିବାରରୁ ଜଣଙ୍କୁ ଟିକେଟ୍ ମିଳିଲେ ରାଜ୍ୟ କଂଗ୍ରେସର ବହୁ ପ୍ରାର୍ଥୀ ବାଦ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।